ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ଗୋଟେ ଭଲ ଜିନିଷଟେ ଦେଖେଇବି। ମୁଁ ଚାହୁଁଛି ଆପଣମାନେ ବି ଏ ଜିନିଷ ଟ୍ରିକ୍ସଟା ଶିଖିଯାଆନ୍ତୁ। ହୁଏତ କିଛି ଲୋକ ଜାଣିଥିବେ। ଦେଖନ୍ତୁ, ମୁଁ ମାନେ ଆପଣଙ୍କ ଯେଉଁ ଗ୍ୟାସ୍ର ଏଇ ଯେଉଁ ଚୁଲାଟା ଦେଖନ୍ତୁ, ଏଇ ଯେଉଁ ଚୁଲାଟା, ଏଇ ବେସ୍ଟା, ଯେଉଁଟା ବେସ୍ଟା ଆପଣଙ୍କର ବହୁତ ମାନେ ଘାଟା ହେଇକି ବେଳେବେଳେ ରହେ। ଏଇ ଏଇ କଡ଼ ଯାକ, ଏଇଟା, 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 ଏଇଟା କଡ଼ ଯାକ, ସେଇଟା ମାନେ ମାଜିଲା ବେଳେ ଆମେ ଯଦି ଡେଲି ମାଜୁଛୁ ବି, ସେଇଟା ବି ଛାଡ଼େନି। ତା ପାଇଁ ଗୋଟେ ଭଲ ସୁଇଟେବୁଲ୍ ଟ୍ରିକ୍ସ ମନେ ରଖିଥାନ୍ତୁ। ତାକୁ ଗରମ ପାଣି ଫୁଟେଇବେ। ଫୁଟେଇକି, ଗରମ ପାଣି ଫୁଟେଇ ତା ଦେହରେ ସର୍ଫ ଟିକେ ପକାଇଦେବେ। ପକେଇ କିଛି ସମୟ ଫୁଟେଇବେ। ଦେଖିବେ, ଏଇ ଟାଇପ୍ର ମୁଁ ଦେଖାଉଛି ଆଉ ଟିକେ ଭିଜୁଆଲଟା। ଦେଖନ୍ତୁ, ଏଇ ଟାଇପ୍ର ମାନେ ମୁଁ ଏବେ ଛୁରୀଟେ ଧରିକି ତାକୁ ଏଇ ଟାଇପ୍ର ଏମିତି ଏମିତି ଇଏ କରୁଛି, ମାନେ ଟିକେ ରବିଂ କରୁଛି। ରବିଂ କରିବା ଦ୍ୱାରା ମୋତେ ଲାଗିଲାଣି ଏଥିରୁ ପୁରା 50% ପୁରା ଛାଡ଼ିଗଲାଣି। ଆପଣ ଆଉ ଟିକେ ଖାଲି କାଢ଼ିକି ତାକୁ ସ୍କ୍ରବରେ ତାକୁ ଘଷି ଦେବେ, ସେଟା ପୁରାପୁରି ଛାଡ଼ିଯିବ। କାହିଁକିନା ମୋର କେତେ ବି ଘାଟା ହେଇଥିଲା, ଦେଖନ୍ତୁ, ମୁଁ ବହୁତ ପରିଷ୍କାର କରିସାରିଲିଣି। ଦେଖନ୍ତୁ, ବେଶୀ ଲାଗିଲା ଭଳିଆ ବି ଦେଖାଯାଉନି। ଏଗୁଡ଼ା ଏଇଠି ଛାଡ଼ି ଯାଉଛି। ଆପଣମାନେ ବି ଏମିତି ଟ୍ରିକ୍ସ ୟୁଜ୍ କରନ୍ତୁ। ଆପଣଙ୍କର ସେଇ ଚୁଲାଟାକୁ ଆପଣ ଚାହିଁଲେ ବହୁତ ନିଟ୍ ଆଣ୍ଡ କ୍ଲିନ୍ ରଖିପାରିବେ। Thanks to all.